ନମସ୍କାର ସାଙ୍ଗମାନେ, ଆଜିର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଭଲ ପାଇବା ବିଷୟରେ କିଛି କହିବି। ଆପଣମାନେ ସମସ୍ତେ ଭଲ ପାଇଥିବେ। ଭଲ ପାଇକି କିଏ ଧୋକା ବି ଖାଇଥିବେ, କିଏ ଭଲ ପାଇକି ସକ୍ସେସ୍ ବି ହେଇଥିବେ। ତ ଭଲ ପାଇବା ମୁଁ ବି ଭଲ ପାଇଛି, ଭଲ ପାଇକି ଧୋକା ବି ପାଇଛି। ତ ଭଲ ପାଇକି ମୁଁ ଯେଉଁ ଶିକ୍ଷା ପାଇଛି ବା ଯେଉଁ ଉଦାହରଣ ପାଇଛି ବା ଯେଉଁ ଅନୁଭୂତି ପାଇଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବି। ଆପଣମାନେ ଜଣକୁ ଭଲ ପାଆନ୍ତୁ, ମନା ନାହିଁ। ଜୀବନରେ ସମସ୍ତେ ଭଲ ପାଆନ୍ତି। ଭଲ ପାଇବା କାହାକୁ କରାଯାଏ ନାହିଁ, ଭଲ ପାଇବା ହେଇଯାଏ। ତ ଏଇ ଭଲ ପାଇବାରେ ପରସ୍ପର ମଧ୍ୟରେ ଦୁହେଁ ଦୁହିଁଙ୍କୁ ବିଶ୍ୱାସ କରିଥାନ୍ତି। ଦୁହେଁ ଦୁହିଁଙ୍କର ବିଶ୍ୱାସରେ ହିଁ ଭଲ ପାଇବା ହୋଇଥାଏ ବୋଲି ସମସ୍ତେ କୁହନ୍ତି। ମୁଁ ଏତିକି କହିବି, ସମସ୍ତଙ୍କୁ ଭଲ ପାଆନ୍ତୁ, ବିଶ୍ୱାସ କରନ୍ତୁ, କିନ୍ତୁ ଜଣକୁ ବା ଜଣେ ମଣିଷକୁ ଅତି ମାତ୍ରାରେ ବିଶ୍ୱାସ କରନ୍ତୁ ନାହିଁ। ମୁଁ ତ କହିବି, ଜଣକୁ 100% କେବେ ବିଶ୍ୱାସ କରିବା ଉଚିତ ନୁହେଁ। ମୋ ହିସାବରେ ବା ମୋ ଭଲ ପାଇବାରୁ ଯେଉଁ ଶିକ୍ଷା ପାଇଛି ସେ ବିଷୟରେ ବା ସେଥିରୁ କିଛି କହୁଛି। ବିଶ୍ୱାସ କରନ୍ତୁ 95%, ଦେଖିବେ। ଆଉ ଯେଉଁ 5% ଯେଉଁ ଅବିଶ୍ୱାସ ରହିଲା, ଦେଖିବ ଯେତେବେଳେ ତୁମ ଭଲ ପାଇବା ଏମିତି କିଛି ମାନେ ନାହିଁ ଯେ ତୁମ ଭଲ ପାଇବା ସଫଳ ହୋଇଯିବ। କେବେ ନା କେବେ ତା ବିଫଳ କିମ୍ବା ସେଇଟା ଭାଙ୍ଗି ବି ଯାଏ। ତ 95% ବା 95% ଯଦି ଭଲ ପାଇଥିବେ, ଆଉ 5% ଯେଉଁ ଅବିଶ୍ୱାସ କରିଥିବେ, ଧୋକା ପାଇଲା ପରେ ସେଇ 5% ତୁମକୁ ଆଗକୁ ଆଗେଇବାରେ ବହୁତ ସାହାଯ୍ୟ କରିବ ସାଙ୍ଗମାନେ। ମୁଁ ମୋ ଭଲ ପାଇବାରୁ ଏହା ହିଁ ଶିଖିଲି। ଦେଖିବ, ତୁମେ ଧୋକା ପାଇଲା ପରେ ଆଗକୁ କ'ଣ କରିବ ସେ ବିଷୟରେ ତୁମେ କିଛି ବି ଚିନ୍ତା କରିପାରିବ ନାହିଁ। ତୁମେ ଭଲ ପାଇବା ବିଷୟରେ ଚିନ୍ତା କରି ବା ପଛ କଥା ଚିନ୍ତା କରି କରି ତୁମ ମୁଣ୍ଡ ପାଗଳ ହେଇଯିବ। ଜଣେ ମଣିଷ ଆଜିକାଲି ପାଗଳ ହେଉଛନ୍ତି କାହିଁ? ଯେଉଁମାନେ କି ନିଜ ଅସୁବିଧାକୁ ସେମାନେ କେବେ ସମାଧାନ କରିପାରନ୍ତି, ସେଇମାନେ ହିଁ ପାଗଳ ହେଉଛନ୍ତି। ମୁଁ ତ ମୋ ଭଲ ପାଇବାରୁ ଏହା ହିଁ ଶିଖିଲି ସାଙ୍ଗମାନେ। ଜଣକୁ ଏତେ ବିଶ୍ୱାସ କରିବା ଉଚିତ ନୁହେଁ। କିଛି ମାତ୍ରାରେ ଅବିଶ୍ୱାସ ମଧ୍ୟ ରହିବା ଦରକାର। ଦେଖିବ, ସେ ଅବିଶ୍ୱାସଟା ଯେତେବେଳେ ତୁମକୁ ସେ ଧୋକା ଦେଇଦେବ ବା ତୁମକୁ ସେ ପସନ୍ଦ କରିବ ନାହିଁ, ସେହି ସମୟରେ ତୁମକୁ ସେ ଅବିଶ୍ୱାସଟା ତୁମକୁ ବହୁତ ଆଗକୁ ଆଗେଇ ନେବ। ବିଶ୍ୱାସ ଗୋଟେ ଏମିତି ଜିନିଷ ଯେ ଜଣେ ଜଣଙ୍କ ଉପରେ ବିଶ୍ୱାସ କରିଲେ ସେ ତାକୁ ଏତେ ବିଶ୍ୱାସ କରେ ଯେ ତା ଉପରେ କେବେ ବି ବା ତା ବିଷୟରେ ବା ଯିଏ ଧୋକା ପାଇବ ତା ବିଷୟରେ ଯେତେ କହିଲେ ବି ସେ କେବେ ବିଶ୍ୱାସ କରିପାରିବ ନାହିଁ। ତ ଜଣକୁ ଜୀବନରେ, ମୁଁ ତ କହିବି ସାଙ୍ଗମାନେ, ଏ ସଂସାରରେ ନିଜର ବାପା ମାଆକୁ ଛାଡ଼ି ଦେଇ କି ଭଗବାନଙ୍କୁ ଛାଡ଼ି ଦେଇ କାହା ଉପରେ ବି ଏତେ ବିଶ୍ୱାସ କରିବା ଉଚିତ ନୁହେଁ ସାଙ୍ଗମାନେ। କାରଣ ବାପା ଏବଂ ମାଆ ତୁମକୁ କେବେ ବି ଧୋକା ଦେବେ ନାହିଁ। ସାଙ୍ଗମାନେ, ମୋର ଏଇ
କଥାକୁ ଯଦି ଭଲ ଲାଗିଥିବ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏହି ଭିଡ଼ିଓରେ ମୁଁ ଏହି କଥା ହିଁ ଆପଣମାନଙ୍କୁ କହିବା ପାଇଁ ମୁଁ ଏହି ଭିଡ଼ିଓଟି କରିଥିଲି। ଭିଡ଼ିଓଟି ପସନ୍ଦ ଲାଗିଥିଲେ ଆପଣ ଏହାକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ। ଥ୍ୟାଙ୍କ ୟୁ। ଜୟ ଜଗନ୍ନାଥ।